পয়লি রজ আমার মানিয়া বসিকি পিন্ধুছি মেহেন্দি। সব নূয়া ড্রেস পিন্ধছন্তি। ରଜରେ ଗୁଲୁ ଖାଉଛି ପୋଡ଼ ପିଠା, ରଜ ପୋଡ଼ ପିଠା, ଆମ୍ବ ଆଉ ପଣସ। ନୂଆ ଷ୍ଟାଇଲ ନେଲ୍ ପଲିସ୍ରେ ପୁଣି ନୂଆ ଷ୍ଟାଇଲ କ'ଣ ଆଇଲା? ଦେ ଯେଉଁଟା ପିନ୍ଧୁଛୁ ପିନ୍ଧା, କେଉଁଟା ତୁମେ କୁହ? ଏଇଟା ଗୋଲା ପିଠା, ମୋତେ ଏଇଟା ପିନ୍ଧା, ଏଇଟା ଅଛି ନା ଦେଖିନି, ଏଇଟା ନହେଲେ ଏଇଟା, ଏଇଟା ଏଇଟା। ତୁ ଗୋଟେ ପାର୍ଲର ଖୋଲିବୁ ନା କ'ଣ? ନା ଆଜି ନୂଆଟା ପିନ୍ଧି, ନୂଆଟା ଡୁଗୁ ଏବେ ନୂଆ ଡ୍ରେସ୍ ପିନ୍ଧୁନି, ଭାରି ଜିଦି କରୁଛି, କାନ୍ଦୁଛି। ଗୋଟେ ବାଡ଼ି ନେଇକି ଆସ, ଡୁଗୁକୁ ନୂଆ ଡ୍ରେସ୍ ପିନ୍ଧି ହବ। ସବୁ ପିଲା ପିନ୍ଧିଛନ୍ତି, ସେ ପିନ୍ଧୁନି। ହେଲା ରଜ ପୋଡ଼ ପିଠା ଖେଳ ହେଉଛି। ପଡ଼ିଯିବୁ ଡୁଗୁ, ପଡ଼ିଯିବୁ। ଆଉ ଗୋଟେ ବନ୍ଧା ହବ ଏପଟ ହୁକରେ, ଆଉ ତିନିଟା ଦୋଳି ନା କି? ଆହୁରି ବାନ୍ଧୁନୁ କେତେଟା? ଏଠି ପାନ ଭଙ୍ଗା ହଉଛି। ରଜ ପାନ ବହୁତ ଫେମସ୍, ରଜ ପାନ ବହୁତ ଟେଷ୍ଟ ଲାଗିଥାଏ। ରଜ ବିନା ମାନେ ପାନ ବିନା ରଜଟା ଯେମିତି ଫିକା ଫିକା ପୁରା ଲାଗିଥାଏ। ରଜରେ ତ ବାରଟା ଭଲ ଅଛି, ସେଥିପାଇଁ ଏଠି ମାଛ ଭଜା ଚାଲିଛି। ଭାଉଜ ବସିକି ମାଛ ଭାଜୁଛନ୍ତି।
ଖାଇଲେ ସେ ଦେଖିବ କ'ଣ ନଥିବ।